ଆମ ପ୍ରକୃତି ମା ତା କୋଳରେ ଧାରଣ କରିଛି ଅନେକ ରୋଗ ପ୍ରତିରୋଧକ ଓ ନିରାକରଣର ଔଷଧ, ଯାହାକି କିଛି ଆମ ବାଡ଼ି ବଗିଚାରେ ଅଛି ବୃକ୍ଷ ଭାବରେ, ତ ଆଉ କିଛି ଜଙ୍ଗଲରେ ଅଛି। ଆମ ଅଜାଣତରେ ଥାଏ, ଆମେ ଜାଣିପାରୁନାହୁଁ ଏଇ ବୃକ୍ଷଟି ଆମର କ'ଣ ଉପକାରରେ ଆସିଥାଏ। ତନ୍ମଧ୍ୟରୁ ଗୋଟେ ବୃକ୍ଷ ହେଉଛି ଗଙ୍ଗ ଶିଉଳି। ଏହି ବୃକ୍ଷର ଫୁଲର ବାସ୍ନା ବହୁତ ସୁନ୍ଦର। ଏହା ବୃକ୍ଷଠାରୁ 200ରୁ 300 ମିଟର ପର୍ଯ୍ୟନ୍ତ ବାସିଥାଏ, କିନ୍ତୁ ଏହା ରାତିରେ ଫୁଟେ ଆଉ ସକାଳ ହେଲେ ସୂର୍ଯ୍ୟୋଦୟ ପୂର୍ବରୁ ଝଡ଼ି ପଡ଼େ। ଏହାକୁ ଆମେ ଗଙ୍ଗ ଶିଉଳି କିମ୍ବା ସିଙ୍ଗଡ଼ାହାଡ଼ ବୋଲି କହୁ, କିନ୍ତୁ ହିନ୍ଦୀରେ ଏହାକୁ ପାରିଜାତ ହରିଶଙ୍କର ବୋଲି କହନ୍ତି, ଆଉ ଇଂରାଜୀରେ ଏହାକୁ ନାଇଟ୍ ଜସ୍ମିନ୍ କହନ୍ତି। ତ ଏଇ ଗଙ୍ଗ ଶିଉଳି ବୃକ୍ଷଟି ଆମର କ'ଣ କ'ଣ ଉପକାରରେ ଆସିଥାଏ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ଆପଣ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ମୁଁ ଆପଣଙ୍କୁ ଜଣାଇବି ଏଇଠି ଗଙ୍ଗ ଶିଉଳି ଆମର କ'ଣ କ'ଣ ଉପକାରରେ ଆସିଥାଏ। ଗଙ୍ଗ ଶିଉଳି ଏହାର ପତ୍ରରେ ଭରି ରହିଛି ଆଣ୍ଟି ଅକ୍ସିଡ଼ାଣ୍ଟ, ଆଣ୍ଟି ଇନ୍ଫ୍ଲାମେଟୋରୀ, ଆଣ୍ଟି ବ୍ୟାକ୍ଟେରିଆର ଗୁଣ, ଯାହାକି ଆମର କୋଲେଷ୍ଟ୍ରୋଲ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ, ଆଉ ଏହା ଆମ ସ୍କିନ୍ ପାଇଁ ବି ବହୁତ ଲାଭଦାୟକ। ଯଦି ଆପଣଙ୍କୁ ଭୀଷଣ ଜ୍ୱର ହେଉଛି କମୁନାହିଁ, ମନେ ରଖନ୍ତୁ ଏଇ ଗଙ୍ଗ ଶିଉଳିର 4ରୁ 5ଟି ପତ୍ର ଆଣିବେ। ତ ତାର ରସକୁ ମାନେ ତାର ବାଟିକି ତା ରସ ବାହାର କରିବେ, ତା ସହିତ ଗୋଟେ ଅଦାକୁ ମଧ୍ୟ ବାଟିଦେବେ, ତାକୁ ପିଇବେ ଦିନକୁ 2 ଥର, ଦେଖିବେ ଆପଣଙ୍କର ଜ୍ୱର ଭଲ ହୋଇଯିବ। ଆଉ ଯଦି ଆପଣଙ୍କୁ ଥଣ୍ଡା ହୋଇଛି ମଧ୍ୟ, ତାର ଏଇ ଗଙ୍ଗ ଶିଉଳି ପତ୍ରର ରସରେ ମହୁ ମିଶାଇକି ଆପଣ 2 ଦିନ ପିଇବେ, ଦେଖିବେ ଆପଣଙ୍କର ଥଣ୍ଡା ମଧ୍ୟ ଭଲ ହୋଇଯିବ। ଆଉ ଆପଣଙ୍କର ଯଦି ସ୍କିନ୍ରେ ଆଲର୍ଜି ହେଉଛି ମାନେ କାଛୁ କୁଣ୍ଡିଆ ହେଉଛି କମୁନାହିଁ, ତେବେ ଏଇ ଗଙ୍ଗ ଶିଉଳି ପତ୍ରକୁ ଛେଚିକି ତାର ରସ ଲଗାଇବେ ସେଇ ଜାଗାରେ, ଦେଖିବେ ଆପଣଙ୍କର ସ୍କିନ୍ରେ ଯେଉଁ ପ୍ରୋବ୍ଲେମ୍ ରହୁଛି ତା ସଲ୍ଭ ହୋଇଯିବ। ଆଉ ଯଦି ଆପଣ ଚାହୁଁଛନ୍ତି ଚୁଟି ଘନ, କଳା ଆଉ ଲମ୍ବା କରିବା ପାଇଁ, ତାହେଲେ ଏଇ ଫୁଲର ରସ ପିଅନ୍ତୁ। ଗଙ୍ଗ ଶିଉଳି ଫୁଲର ଯେଉଁ ରସ ଅଛି ତାକୁ ପିଅନ୍ତୁ, ଦେଖିବେ ଆପଣଙ୍କର ଚୁଟି ଘନ, କଳା ଆଉ ଲମ୍ବା ହୋଇଯିବ। ଏହି ପତ୍ରର ରସ ମଧ୍ୟ ପିଇଲେ ଡାଇବେଟିସ୍ ଆମ କଣ୍ଟ୍ରୋଲରେ ରହେ, ହାର୍ଟରେ ହୋଇଥିବା ଖରାପ ଜୀବାଣୁକୁ ମଧ୍ୟ ମାରିଦେଇଥାଏ। ଆଜିକାଲି ବୟସ୍କ ଲୋକମାନଙ୍କର ବହୁତ ବଡ଼ ପ୍ରୋବ୍ଲେମ୍ ରହୁଛି ଆଣ୍ଠୁଗଣ୍ଠି ଦରଜ, ଯେଉଁଟାକି ଦିନକୁ ଦିନ ବହୁତ ବଢ଼ିବାରେ ଲାଗିଛି, ଆଉ ଏଇ ପ୍ରୋବ୍ଲେମ୍ଟି ବହୁତ ସଂଖ୍ୟାରେ ଗ୍ରାସ କରୁଛି ବୟସ୍କ ଲୋକମାନଙ୍କୁ। ତ ଏହାର ନିରାକରଣରେ ଏଇ ଗଙ୍ଗ ଶିଉଳିର ପତ୍ର ଓ ଫୁଲକୁ ପାଣିରେ ଫୁଟେଇବେ, ଗୋଟେ ଗ୍ଲାସ୍ ପାଣିରେ ଫୁଟେଇବେ। ତ ସେ ପାଣି ଫୁଟିକି ପୁରା ହାଫ୍ ଗ୍ଲାସ୍ ହେବ, ଆଉ ସେଇ ହାଫ୍ ଗ୍ଲାସ୍ ପାଣିକୁ ଆପଣ ଥଣ୍ଡା କରିକି ଟିକେ ଉଷୁମ ଥିବ, ଆପଣ ଦିନକୁ ଥରେ ଲେଖାଇ ପିଇବେ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯେଉଁ ଆଣ୍ଠୁଗଣ୍ଠିରେ ପ୍ରୋବ୍ଲେମ୍ ରହୁଛି ଭଲ ହୋଇଯିବ। ତା ସହିତ ଗଙ୍ଗ ଶିଉଳିର ମଧ୍ୟ ଗୋଟେ ତେଲ ମିଳିଲାଣି ମାର୍କେଟରେ, ତାକୁ ମଧ୍ୟ ସେଇଠି ମାଲିସ୍ କଲେ ଆଣ୍ଠୁଗଣ୍ଠିରେ ଭଲ ହୋଇଯିବ। ତା ସହିତ ଆପଣଙ୍କର ଯଦି ଗଳା ଦରଜ ରହୁଛି, ତାହେଲେ ଏଇ ଗଙ୍ଗ ଶିଉଳି ପତ୍ରର ରସକୁ ଟିକେ ଉଷୁମ କରିଦେବେ, ଦିନକୁ 2 ଥର ପିଅନ୍ତୁ, ଦେଖିବେ ଆପଣଙ୍କର ଗଳା ଦରଜ ଆପେ ଆପେ ଠିକ୍ ହୋଇଯିବ। ଯଦି ଆପଣଙ୍କର ଶରୀର ଜଳାପୋଡ଼ା ହେଉଛି, ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି, ତାହେଲେ ଏଇ ପତ୍ରର ରସକୁ 2 ଚାମଚ ଲେଖାଏଁ ପିଅନ୍ତୁ, ଆପଣଙ୍କୁ ଏଥିରୁ ଉପଶମ ମିଳିବ। ଆପଣଙ୍କର ଯଦି ଘରେ ଶିଶୁ ରହୁଛନ୍ତି ଆଉ ତାଙ୍କର କୃମି ରୋଗ ହେଉଛି, ପେଟ କାମୁଡ଼ୁଛି, ତେଣୁ ତାଙ୍କୁ ଏଇ ଗଙ୍ଗ ଶିଉଳି ପତ୍ରର ରସକୁ 2 ଚାମଚ ଲେଖା ଦିନକୁ 2 ଥର ପିଇବେ, ଦେଖିବେ ତାଙ୍କର କୃମି ମଧ୍ୟ ଭଲ ହୋଇଯିବ। ତ ଏଇଟା ରହିଲା ଗଙ୍ଗ ଶିଉଳି ପତ୍ରର ଉପକାରିତା ବିଷୟରେ। ଆଉ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ମୁଁ ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।